ପ୍ରିନ୍ସ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକ ଇଲେକ୍ଟ୍ରିକ୍ ଜିନିଷ ଫ୍ୟାନ୍ ଫ୍ରିଜ୍ କୁଲର୍ ଗ୍ରାଇଣ୍ଡର୍ ଯେତେବେଳେ ଖରାପ ହୋଇଯାଏ ଏହି ସିରିଜ୍ କନେକ୍ସନ୍ ଦ୍ୱାରା ଚେକ୍ କରାଯାଏ। ପ୍ରତ୍ୟେକ ଇଲେକ୍ଟ୍ରିକ୍ ଦୋକାନରେ ଇଲେକ୍ଟ୍ରିସିଆନ୍ ମାନେ ଏହାକୁ ବ୍ୟବହାର କରିଥାନ୍ତି। ଏହି ସିରିଜ୍ ବୋର୍ଡ ତିଆରି କରିବା ବହୁତ ସହଜ। ଆଜି ଆମେ ଏହି ଭିଡ଼ିଓରେ ସିରିଜ୍ ବୋର୍ଡ କେମିତି ତିଆରି କରାଯାଏ ସେ ବିଷୟରେ ଶିଖିବା। ସିରିଜ୍ ବୋର୍ଡ ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ କପର ତାର, ଗୋଟିଏ ହୋଲ୍ଡର, ଗୋଟିଏ ଟୁ ପିନ୍ ହୋଲ୍ଡର ଓ ଟୁ ପିନ୍କୁ ଫିଟିଂ କରିବା ପାଇଁ ଗୋଟିଏ ସ୍କ୍ରୁଡ୍ରାଇଭର ଓ ଗୋଟିଏ LED ବଲ୍ ଦରକାର। ଆସନ୍ତୁ ଏବେ ସିରିଜ୍ ବୋର୍ଡ ତିଆରି କରିବା ଶିଖିବା। ପ୍ରଥମେ ଗୋଟିଏ କପର ୱାୟାର ନେବେ, ତାକୁ ସମାନ ଭାବରେ ଦୁଇ ଭାଗ କରିଦେବେ। ଯେକୌଣସି ଗୋଟିଏ ସାଇଡ଼ରେ ତାରରୁ ଟିକିଏ ଟିକିଏ କଭର ବାହାର କରି ଟୁ ପିନ୍କୁ ଫିଟିଂ କରିବା। ଟୁ ପିନ୍କୁ ଭଲ ଭାବରେ ଫିଟିଂ କରିସାରିବା ପରେ ଏବେ ତାରର ମଝି ସେଣ୍ଟରରେ ଦୁଇଟି ତାର ମଧ୍ୟରୁ ଗୋଟିଏ ତାରକୁ କାଟି ଦୁଇ ଭାଗ କରିଦେବା। ଫିଟିଂ ପାଇଁ ଦୁଇଟି ଯାକ ତାରରୁ ଟିକିଏ ଟିକିଏ ତାରର କଭରକୁ ବାହାର କରିବା। ତାରରୁ କଭର ବାହାର କରିସାରିବା ପରେ ଏବେ ଗୋଟିଏ ହୋଲ୍ଡରକୁ ଫିଟିଂ କରିବା।
होल्डर को भल भाव फिटिंग कर सारापर टू पिन अपोजिट साइड से दुईट जाक तार टिके टिके तार कभर बाहर करवा। एबे होल्डर रे बल्ब लगाइबा। एबे आमर सीरीज बोर्ड रेडी होइगला। कनेक्शन ठीक अच्छे कि नहीं एबे टेस्ट करिबा। सीरीज बोर्ड को चेक करिया पई गोटे एक्सटेंशन बोर्ड रो व्यवहार करिबा। एबे एक्सटेंशन बोर्ड रे एसी करंट देबा। एसी करंट दे सारा पर सीरीज बोर्ड रो टू पिन को एसी करंट बोर्ड रे लगाइबा। लगाइबा बेले ध्यान देबे सीरीज बोर्ड रो अपोजिट साइड को तल को न लगाई हाथ रे धरिबे। तले लागिगले करेन्टर झटका लागिबो। एबे एसी करेन्ट बोर्ड रो स्विच को ऑन करिबा। ए दुईट जाक तार को निज निज भितरे टच कराइबा। टच करिबा मात्रे होल्डर रे बल्ब टी जळी उठिला। आमर सीरीज बोर्ड रो कनेक्शन ठीक अछि। सीरीज बोर्ड इलेक्ट्रिक चेक करिया पई रेडी। एही परि भाबरे आपण अति सहज उपाय रे गुटी सीरीज बोर्ड तयारी करि परिबे।